ଥରେ ମୁଁ କହିଥିବା ଷ୍ଟାଇଲରେ ଚିକେନ୍ ବନେଇ ଖାଆନ୍ତୁ, ବିଶ୍ୱାସ କରନ୍ତୁ ଆପଣ ଏତେ ସୁନ୍ଦର ଲାଗେ ଆପଣ ହୋଟେଲ ଚିକେନ୍ ରେଷ୍ଟୁରାଣ୍ଟ ଚିକେନ୍ ହିଁ ଭୁଲିଯିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫଷ୍ଟାଇଲ୍କୁ। ତ ଆଜି ଆପଣଙ୍କୁ ଯେହେତୁ ସଣ୍ଡେ ତ ନନଭେଜ୍ ତ ହେବାଟା କମ୍ପଲସରି। ତ ଆଜି ମୁଁ ଆପଣଙ୍କୁ ଦେଖିବି ଚିକେନ୍ ରୋଷେଇଟା ମୁଁ କେମିତି କରିଛି। ତ ସେଥିପାଇଁ ମୁଁ ଚିକେନ୍ ଏଠି ନେଇଯାଇଛି 750 ପାଖାପାଖି, ଯାଥିରେ 2ଟା ଲେଗ୍ ପିସ୍ ଅଛି। କାହିଁକିନା ଲେଗ୍ ପିସ୍ଟା ମୋର ବହୁତ ପ୍ରିୟ, ସେଥିପାଇଁ ଯଦି ଆପଣ ଲେଗ୍ ପିସ୍ ଆଣୁଛନ୍ତି ତାହେଲେ ଲେଗ୍ ପିସ୍ ଟିକେ କଟିଂ ଦେଇଦେବେ, ଯାହାଫଳରେ ଭଲ ଭାବରେ ମସଲା ଗୁଡ଼ା ତା ଦେହରେ ପଳେଇବ। ତ ମୁଁ ଅଲରେଡ଼ି ମ୍ୟାରିନେଟ୍ କରି ରଖିଦେଇଥିଲି। ତ ତାପରେ ମୁଁ କଡ଼େଇ ଗରମ ହେଲା ପରେ ତେଲ ପକାଇଦେଲି। ତାପରେ ଏଠି ମୁଁ ଆଳୁକୁ ଫ୍ରାଏ କରି ରଖିଦେଇଛି। ଆଳୁ ଆପଣ ଅପସନାଲ୍, ଯଦି ଖାଇବେ ତାହେଲେ ନେବେ, ଯଦି ନ ଖାଇବେ ନାହିଁ। ତ ମୋତେ ଆଳୁଟା ବହୁତ ଭଲ ଲାଗେ, ଆଉ ପ୍ରାୟ ଓଡ଼ିଆଙ୍କର ଆଳୁଟା ହିଁ ବହୁତ ପସନ୍ଦ। ତାପରେ ମୁଁ ସବୁ ମସଲା ନେଇଥିଲି, ଜିରା ଗୁଣ୍ଡି ନେଇଥିଲି, ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି, ଚିକେନ୍ ମସଲା, ଆଉ କରି ପାଉଡ଼ର, ଆଉ ଫିସ୍ ମସଲା। ଫିସ୍ ମସଲାଟା ଆକ୍ଚୁଆଲି ଥିଲା ତା ଭିତରେ, ତ ମୁଁ ଆଡ଼୍ କରିଦେଲି। ତ ସେଟା ପକାଇ ଚଳିବେ, ନହେଲେ ନାହିଁ। କଞ୍ଚା ଲଙ୍କା ଆଉ ଧଣିଆ ପତ୍ର। ତ ମ୍ୟାରିନେଟ୍ କରି ଚିକେନ୍ଟା ଅଲରେଡ଼ି ରଖିଦେଇଥିଲି। ମ୍ୟାରିନେଟ୍ କରିକି କିଛି ନାହିଁ, ତା ଦେହରେ ମୁଁ ଜଷ୍ଟ ଟିକେ ହଳଦୀ, ତେଲ ଆଉ ଅଳ୍ପ ଟିକେ ହାଲକା ଲୁଣ, ଲଙ୍କାଗୁଣ୍ଡ ପକାଇ ରଖିଦେଇଥିଲି କିଛି ସମୟ, ଯାହାଫଳରେ ତା'ର ଅଂଶଟା କଟିଯିବ। ତ ଏଠି ଗୋଟା ମସଲା ନେଇଯାଇଥିଲି, ଯେହେତୁ ଗରମ ମସଲା ଥିଲା କିନ୍ତୁ ସେଟା ଘର ହୋମମେଡ଼୍ ନୁହଁ। ତ ଗୋଟା ମସଲା ନେଇଯାଇଥିଲି, ତେଜପତ୍ର, କସ୍ତୁରୀ ମେଥି, ଲବଙ୍ଗ, ଅଳେଇଚ ଆଉ 2ଟା ଜାଇଫଳ, ଗୋଟେ ସେଟା ଭାଙ୍ଗି ଯାଇଛି। ତ କଡ଼େଇ ଗରମ ହେଲା ପରେ ତାକୁ ମୁଁ ପକାଇ ଦେଇଥିଲି। ପକାଇ ଦେଇ ସାରିଲା ପରେ ମୁଁ ଆମେ ଯେଉଁ ମ୍ୟାରିନେଟ୍ ହେଇଥିବା ଚିକେନ୍କୁ ଦେଖିଲା ପରେ ଦେଖିଲି ସେମିତି ଅଛି ମ୍ୟାରିନେଟ୍ ହେବା ଚିକେନ୍ରେ। ଯଦି ଆପଣ ଚାହିଁବେ ପକାଇ ପାରିବେ, ଆଡ଼୍ କରିପାରିବେ ଏଇ ଯେଉଁ ଗୋଟା ମସଲା କିଛି ଗୁଣ୍ଡ କରିକି, ନାହିଁ ତ ନାହିଁ, ଏଇଟା ଆପଣଙ୍କ ଇଚ୍ଛା। କିନ୍ତୁ ମୁଁ ଯେଉଁ ଷ୍ଟାଇଲ୍ରେ କହୁଛି ସେଇ ଷ୍ଟାଇଲ୍ ଥରେ ବନେଇକି ଖାଇବେ, ଭଲ ଲାଗିବ। ପିଆଜଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆକ୍ଚୁଆଲି ମୋର ବେଶୀ ପେଷ୍ଟ ହେଇଗଲା। ତ ଆପଣ ଗୋଟା ଚାହିଁଲେ କୁଚେଇକି ପିଆଜଟାକୁ ଜାରି ପାରିବେ। ଯଦି ବି ଗୋଟା ଆପଣ ଜାରି ନାହାନ୍ତି ତାହେଲେ ଆପଣ ପେଷ୍ଟ କରିବି ଜାରିପାରିବେ। ତ ମୁଁ ପିଆଜକୁ ଅଲଗା ନେଇଥିଲି, ଗୋଟେ ଛୋଟ ସାଇଜ୍ର ମିଡ଼ିୟମ୍ 200ରୁ 250 ଗ୍ରାମ ଚିକେନ୍ ମୁଁ ପିଆଜ ନେଇଥିଲି। ଚିକେନ୍ 750ରେ, କାହିଁକିନା ଟିକେ ମୋତେ ଗ୍ରେଭିଟା ମୋର ରଖିବାର ଥିଲା ଯେହେତୁ, ସେଥିପାଇଁ। ତ ଆପଣ ଚାହିଁଲେ ଅଳ୍ପ ବି ପକାଇ ପାରିବେ। ତ ପିଆଜଟା ଟିକେ ପାଣି ଅଂଶ ମଲା ପରେ ଦେଖନ୍ତୁ ତେଲ ଛାଡ଼ିଲାଣି। ତାପରେ ଯେଉଁ ସବୁ ମସଲା ମୁଁ ରଖିଥିଲି, ଜିରା ଗୁଣ୍ଡି, ଲଙ୍କା ଗୁଣ୍ଡି, ଆଉ ଚିକେନ୍ ମସଲା, କରି ପାଉଡ଼ର, ତ ତାକୁ ସବୁ ମୁଁ ଏখানে ମସଲା ଦେଖାଇ ଦେଉଛି। ତାପରେ ପିଆଜରେ ତେଲ ଛାଡ଼ିଲା ପରେ ଦେଖନ୍ତୁ ଅଟୋମେଟିକ୍ ଆପଣ ସାଇଡ଼୍ରୁ ଜାଣିପାରିବେ ଯେ ଆପଣ ତେଲ ଛାଡ଼ିଛି। ତାପରେ ସବୁ ମସଲା ପକାଇଦେଲି ଏବଂ କଟା ହେଇଥିବା ଟମାଟୋ ପକାଇଦେଲି, କାହିଁକିନା ଟମାଟୋ ଗ୍ରାଇଣ୍ଡିଙ୍ଗ କରିବା ମୋ ମନେ ନଥିଲା। ତ ଟମାଟୋ ପକାଇଦେଲି। ତାପରେ ଯେତିକି ମସଲା ଥିଲା ତାକୁ ସବୁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ କିଛି ସମୟ ପାଇଁ ଛାଡ଼ିଦେବେ। ନିହାତି ଅଦା ପେଷ୍ଟ ମାନେ ଆପଣଙ୍କର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆପଣ ତାଙ୍କୁ କଷିବେ, ହାଲକା ହାଲକା ଆଞ୍ଚରେ। ସିମ୍ କରି ଯଦି ଗ୍ୟାସ୍ରେ କରୁଛନ୍ତି, ଚୁଲି ଯଦି କରୁଛନ୍ତି ତାହେଲେ ଟିକେ କମ୍ ଜାଳ ଦେଇ କରିବେ, ଯେଉଁ ଫଳରେ ମାନେ ବାଟଣଟା ଆମର ପୋଡ଼ିବନି, ବାଟଣଟା ଆମର ତଳେ ଲାଗିବନି ଏବଂ ତେଲଟା ଯେମିତି ସବୁବେଳେ ଛାଡ଼ିଦେବ। ତ ତରକାରୀଟା ଟେଷ୍ଟ ହେବା ସହିତ ଭଲ ଲାଗିବ। ତ ମସଲା ମୋର 50% ହେଇସାରିଲାଣି। ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା ଥିଲା ମୁଁ ଆଡ଼୍ କରିଦେଇଛି, ଆପଣ ଦେଖିବେ। ତାପରେ ଦେଖନ୍ତୁ ଟିକେ ପାଣି ଆକ୍ଚୁଆଲି ମସଲାରେ ମରିଗଲାଣି। ଆଉ ମୁଁ ଏଠି କୌଣସି କଲର୍ ଲଙ୍କା ଦେଇନି, ସେଥିପାଇଁ ରଙ୍ଗ ଦେଇନି, ସେଥିପାଇଁ ଆପଣ ବାଟଣ ଟିକେ ଏତେ କଲର୍ ଆପଣ ଆସୁଛନ୍ତି, କାହିଁକିନା ଆମ ଦେହ, ଆମେ ହେଲ୍ଦି ହାଇଜେନିକ୍ ବି ଖାଇବା ଦରକାର ନା ନାହିଁ। ତ ଆପଣ ଦେଖେଇଦେଲା ମ୍ୟାରିନେଟ୍ ଚିକେନ୍। ତ ଫାଷ୍ଟ ମୁଁ ଲେଗ୍ ପିସ୍ଟା ପକାଇଦେଲି 2ଟା। 750 ଚିକେନ୍ରେ ଲେଗ୍ ପିସ୍ ହିଁ ମୋର ଅଧା ପଡ଼ିଥିଲା, ମାନେ 2ଟା ଲେଗ୍ ପିସ୍। ତ କଲିଜା କରାଟା ଏମିତି ସବୁ ଯାହା ଥିଲା ତାକୁ ଭଲ ଭାବରେ ପକାଇକି କଷିବେ। ଆଉ ମନେ ରଖିବେ ଚିକେନ୍ଟାକୁ ଭଲ ଭାବରେ କଷିବେ, ଯେମିତି ତା'ର ସ୍ମେଲ୍ଟା, ଚିକେନ୍ ସ୍ମେଲ୍, ଯେଉଁ ବଏଲ୍ ସ୍ମେଲ୍ଟା ଆସେ ସେଟା ଆପଣ ଯେମିତି ଯିବ। ତ ଚିକେନ୍ଟା ବହୁତ ଶୀଘ୍ର ଆମର ସିଝିଯିବ, କିନ୍ତୁ ତା ଭିତରଟା ଯେମିତି ଆମର ମସଲା ପୁରା ଅବଜର୍ଭ କରିବ, ସେହି ହିସାବରେ ସମସ୍ତେ କୁହନ୍ତି। ମୁଁ କିନ୍ତୁ ଆପଣଙ୍କୁ କହୁଛି ଚିକେନ୍ଟାକୁ ମ୍ୟାକ୍ସିମମ୍ 40ରୁ 45 ମିନିଟ୍ କରିବେ, ପୁରା ଲୋ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ତ କଲେ ସେ 15-20 ମିନିଟ୍ ସିଝିଯିବ ଯେହେତୁ ବ୍ରଏଲର୍, କିନ୍ତୁ ଆପଣ ଲୋ ଫ୍ଲେମ୍ରେ ତାକୁ ଟୋଟାଲ୍ 45 ମିନିଟ୍ କଷିବେ। ମୋ କଥା ମାନିକି ଦେଖିବେ, ସେଇଟା ବହୁତ ବଢ଼ିଆ ଫ୍ଲେଭରଟା ହେବ। ଆଉ ଆପଣ ଯେଉଁଠି ଚିକେନ୍ ରୋଷେଇ କରୁଥିବେ ନା, ସେ ଟୋଟାଲ୍ ସେ ଏରିଆଟା ହିଁ ସ୍ମେଲ୍ ହେବ। ଆମେ କ'ଣ କରୁନା ହାଇ ଫ୍ଲେମ୍ରେ ଦେଇକି ଚିକେନ୍ ରୋଷେଇ ଦିଅନ୍ତି, କୁହନ୍ତି ତା ପାଣି ଅଂଶ ନା। ଦେଖନ୍ତୁ ମୁଁ ଠୋପେକି ପାଣି ଦେଇନି, ଆପଣଙ୍କ ଆଗରେ ଚିକେନ୍ ପକାଇଥିଲି। ତ ଦେଖ ଚିକେନ୍ରୁ ହିଁ କେତେ ପାଣି ବାହାରିଛି, ଆଉ ଏଇ ପାଣିଟା ହିଁ ମରିବ। ତାପରେ ଯାଇକି ଆପଣ ପାଣି ଦେବେ, ତା ପୂର୍ବରୁ ପାଣି ଦେଲେ ସେଟା ଭଲ ଲାଗେନି। ତ ଏବେ ଦେଖନ୍ତୁ ଆମ ଚିକେନ୍ କଲର୍ ଏତେ ଆସିଲାଣି, କିନ୍ତୁ ଚିକେନ୍ ଆଉ ଟିକେ ସିଝିବ। ଏଯାଏଁ ଚିକେନ୍ଟା ପରଫେକ୍ଟଲି ହେଇନି। ତ ମୁଁ ଆପଣଙ୍କୁ ଖାଲି ଦେଖେଇଦେଲି କି କେମିତି ମାନେ ହେଉଛି। ମାନେ ଚିକେନ୍ଟା ଯେତେ ସମୟ ମୁଁ ବହୁତ ସିମ୍ରେ କରିଛି, କିନ୍ତୁ ଧୂଆଁଟା ଆସୁଛି ଯେହେତୁ ଟିକେ ଜାଣି ହେଉନି, କିନ୍ତୁ ବହୁତ ସିମ୍ରେ ମୁଁ ଆସ୍ତେ ଆସ୍ତେ କଷୁଛି। ତାପରେ ଆଳୁଟା ପକାଇଦେଲି। ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି ଆଳୁଟାକୁ ହାଫ୍ ଫ୍ରାଏ କରିବେ, ଡିପ୍ ଫ୍ରାଏ କରିବେନି। ତାପରେ ଚିକେନ୍ ସହିତ ହାଫ୍ କରିବେ, କାହିଁକିନା ଆଳୁ ସହିତ ମାନେ ମସଲା ଗୁଡ଼ା ଭଲ ଭାବରେ ମିଶି ପାରିବ, ଭଲ ଲାଗିବ। ତ ଚିକେନ୍ର କଟିଂ ଯଦି ନ ଦିଆହେଇଥିବ, କାରଣ ମୋର କଟିଂ ଗୁଡ଼ା ଦିଆହେଇଥିଲା, ଗୋଟା କଟିଂ ନଥିଲା, ମୁଁ ଦେଇଦେଇଛି, ତ ଆପଣଙ୍କୁ ଦେଖେଇ ପାରୁନି। ଆଉ ଲେଗ୍ ପିସ୍ ଆସୁଛନ୍ତି ଟୋଟାଲ୍ କଟିଂ ଦେବେ, ଯେମିତି ମୁଁ କହିଥିଲି।
तबे देखो मोर 80% मान चिकेन अलरेडी सीझी सारानी जहाँ टिके देले मैं टिके नरम करके तो कषि कर खाइले भल लगे। तो लेग पीस भितर टिके अच्छी मांस बेस तो टिकी बेस समय पर्यटन छाड़द से कषि हे। तो देखो कषि हो सारू भलसे आउ 5-10 मिनट पर आम टोटाल चिकेन सीझीज तो आलू भी हाफ फ्राए सीझीज। तापर कौन करें ना आप होममेड गरम मसला रखिंट ताहले पकेबे कौन होममेड गरम मसला ना आप नहीं पारे जायफल लवंग अलैच आउ जो चाइना सल्ट भी ग्राइंडिंग हुए गरम मसलें प्राय लोग कमेंट कर हुए हुए कि आप मैंडेटरी आप पकेबे ना किंतु अलैच लवंग जाई आ गोटा फाड़ मसला जो काठ मसला तो कंपलसरी ताको पकई गोटे रखिथे जो आप जेकोसी नॉनवेज पकई पारे साधारण भी हल्का गरम मसला पकई। तापर मुझ कि रखी धनिया पत्र नॉनवेज न पड़े तो भल लगे ना तो ताकू पकई देती। तो ये देखो चिकेनटा पूरा रेडी एक रकम हो जाइए। स्वाद अनुजाई पानी दे पारे जेहेतु मुझे अल्प पानी देती कहीं मत ग्रेवी रखार था तो आप हिसाब करदे। आउ हाँ गरम पानी देले बेटर जदि ना तो आप ठंडा पानी दे पारे कि गरम पानी बेटर होता है। तो मुझे गरम पानी दे तो चिकेनटा रेडी होता विशेष कर एत स्मेल होता बास्ना होता ना कौन कह। तो एमती थोड़ा चिकेन मो स्टाइल रांधु देखिए आप होटेल रेस्टोरेंट चिकेन भूल तो वीडियो भल लगे तो लाइक शेयर सब्सक्राइब करेंगे जमा भूलें रही जय जगन्नाथ। आपमती बनाती मत निश्चित भाव गोटे सुंदर कमेंट माध्यम जनइबे। आम चैनल जो फास्ट विजिट कर निश्चय सब्सक्राइब करके